ନମସ୍କାର। ଆଜି ଆମେ ଏକ, କେମିତି କହିବି, ବହୁତ ସରଳ କିନ୍ତୁ ଗଭୀର କାହାଣୀ ଭିତରକୁ ଯିବା। ହଁ, ନମସ୍କାର। ଏ କାହାଣୀଟି ସତରେ ବହୁତ ଚିନ୍ତା କରିବା ଭଳି। ଆମ ପାଖରେ ଯେଉଁ ଉତ୍ସ ଅଛି, ସେଇଟା ହେଲା ପଥର କଟାଳିର ରୂପାନ୍ତରଣ କାହାଣୀ। ଏଇଟା ଜଣେ ସାଧାରଣ ପଥର କଟାଳିର କଥା, ତାର ଗୋଟେ ଅଜବ ଯାତ୍ରା, ନିଜକୁ ଖୋଜିବାର ଯାତ୍ରା। ହଁ, ସୁଖ ଆଉ ନିଜ ପରିଚୟ ଖୋଜିବା ନା? ହଁ, ସେଇଆ ତ। ଆମେ ଆଜି ଚେଷ୍ଟା କରିବା ଏହାର ମାନେ କ'ଣ ବୁଝିବାକୁ ଆଉ ଏଥିରୁ ଆମେ କ'ଣ ଶିଖିପାରିବା ଦେଖିବାକୁ। ବହୁତ ବଢ଼ିଆ, ଆସନ୍ତୁ ଆରମ୍ଭ କରିବା। ତେବେ କାହାଣୀ ଆରମ୍ଭ ହେଉଛି, ଜଣେ ଗରିବ ପଥର କଟାଳି ଥିଲା। ପ୍ରତିଦିନ ସକାଳୁ ସଞ୍ଜ ଯାଏ ପାହାଡ଼ରେ ପଥର କାଟେ। ଭାରି କଷ୍ଟ କାମ। ହଁ, ବହୁତ ପରିଶ୍ରମ। ଜୀବନ ବି ସାଧାସିଧା, କିନ୍ତୁ ସେ ନିଜ କାମରେ ଲାଗି ରହିଥାଏ। ଦିନେ କ'ଣ ହେଲା, ଗୋଟେ ବଡ଼ ପଥର ନେଇକି ସେ ଗଲା ଜଣେ ଧନୀ ବେପାରୀ ଘରକୁ। ଆଉ ସେଠି ସେ ଦେଖିଲା, ୱାଓ, କି ବଡ଼ ଘର, କେତେ ଆରାମ, କେତେ ସୁବିଧା! ତା ମନରେ ଗୋଟେ ଦୀର୍ଘ ଶ୍ୱାସ ବାହାରିଲା। ଭାବିଲା, ଆହା, ଏ ଲୋକର କି ଭାଗ୍ୟ! ମୋ ଭଳି ଖରାରେ ତାତିରେ କାମ କରିବାକୁ ପଡୁନି। କେତେ ଆରାମର ଜୀବନ! ମୁଁ ଯଦି ଏମିତି ଧନୀ ହୋଇପାରନ୍ତି! ଏଇଠୁ ଆରମ୍ଭ ହେଲା ସେହି ତୁଳନା କରିବା। ନିଜ ପାଖରେ ଯାହା ଅଛି, ସେଇଟା କମ୍ ଲାଗିଲା। ହଁ, ଅନ୍ୟର ଜୀବନଟା ବେଶୀ ଭଲ ଲାଗିଲା। ଆଉ ଆଶ୍ଚର୍ଯ୍ୟ କଥା, ସାଙ୍ଗେ ସାଙ୍ଗେ ଗୋଟେ ଅଦୃଶ୍ୟ ସ୍ୱର ଶୁଭିଲା, ତଥାସ୍ତୁ। ହଠାତ୍ ପଥର କଟାଳି ଦେଖିଲା, ଆରେ, ସେ ଧନୀ ବେପାରୀ ପାଲଟି ଯାଇଛି। ପ୍ରଥମେ ତ ଭାରି ଖୁସି, ପୁରା ମଜାରେ ରହିଲା, ଆରାମ ବିଳାସ ସବୁ ମିଳିଗଲା। କିନ୍ତୁ କିନ୍ତୁ କ'ଣ? ଏଇ ଖୁସି ବେଶୀ ଦିନ ରହିଲାନି। ଦିନେ ସେ ରାସ୍ତାରେ ଯାଉଛି, ଦେଖିଲା ଜଣେ ବଡ଼ ପ୍ରତାପୀ ରାଜା ପାଲିଙ୍କିରେ ବସି ଯାଉଛନ୍ତି, ଆଗରେ ପଛରେ ସୈନ୍ୟ। ରାଜକୀୟ ଠାଣି। ଲୋକମାନେ ସମସ୍ତେ ମୁଣ୍ଡ ନୁଆଇଁ ପ୍ରଣାମ କରୁଛନ୍ତି। ଏସବୁ ଦେଖି ତା ମନରେ ପୁଣି ଗୋଟେ ନୂଆ ଇଚ୍ଛା। ଆଉ ଗୋଟେ ଇଚ୍ଛା। ହଁ, ଭାବିଲା, ଧନୀ ହେବାଠୁ ରାଜା ହେବା ଆହୁରି ବଡ଼ କଥା। ଦେଖୁନୁ କେତେ ପାୱାର, କେତେ ସମ୍ମାନ! ମୁଁ ରାଜା ହେବି। ଦେଖନ୍ତୁ, ସେହି ଚକ୍ରଟା କେମିତି ଘୁରୁଛି। ଗୋଟେ ଇଚ୍ଛା ପୂରଣ ହେଲା ପରେ ମନ ଆହୁରି ବଡ଼ କିଛି ଖୋଜୁଛି। ହଁ, ସନ୍ତୁଷ୍ଟ ହେଉନି ମନ। ଏଇବାର ଏକ ସାଧାରଣ ମାନସିକ ସ୍ଥିତି। ଆମେ ଭାବୁ ଯେ ଆଗକୁ ଯାହା ମିଳିବ, ସେଇଟା ବେଶୀ ଭଲ ହେବ। ବର୍ତ୍ତମାନଟା କିନ୍ତୁ ଫିକା ଲାଗେ। ଏକଦମ। ତ ପୁଣି ସେଇ ସ୍ୱର, ତଥାସ୍ତୁ। ଏଥର ସେ ରାଜା ହୋଇଗଲା। ଅସୀମ କ୍ଷମତା, ଯାହା ଇଚ୍ଛା ତାହା କରୁଛି। ହେଲେ ଦିନେ ଗ୍ରୀଷ୍ମ ଦିନ, ଭୀଷଣ ଖରା, ସେ ରାଜ୍ୟ ବୁଲିବାକୁ ଯାଇଛି। ସେ ଦେଖିଲା, ଆରେ ବାପରେ, ଏ ସୂର୍ଯ୍ୟର ତାତି ତ ମୋତେ ବି କଷ୍ଟ ଦେଉଛି। ମୋର ଏତେ କ୍ଷମତା ଥାଇ ବି ମୁଁ ସୂର୍ଯ୍ୟକୁ କିଛି କରିପାରୁନି। ହଁ, ପ୍ରକୃତି ଆଗରେ ମଣିଷର କ୍ଷମତା ସୀମିତ। ତ ତା ମନକୁ ଆସିଲା, ତାହେଲେ ସବୁଠୁ ଶକ୍ତିଶାଳୀ କିଏ? ସୂର୍ଯ୍ୟ। ମୁଁ ସୂର୍ଯ୍ୟ ହେବି। ଦେଖନ୍ତୁ କେମିତି ମଣିଷ ତିଆରି କ୍ଷମତାରୁ ଏବେ ପ୍ରକୃତିର ଶକ୍ତି ଆଡ଼କୁ ଗଲାଣି। ଏଇଟା ଗୋଟେ ବଡ଼ ମୋଡ଼। ହଁ, ପୁଣି ତଥାସ୍ତୁ। ସେ ସୂର୍ଯ୍ୟ ହୋଇଗଲା। ନିଜ ତେଜରେ ପୁରା ଦୁନିଆକୁ ଉତ୍ତପ୍ତ କରୁଛି। ଭାରି ଗର୍ବ ଲାଗିଲା। ଭାବିଲା, ଏଥର ମୁଁ ସବୁଠୁ ଶକ୍ତିଶାଳୀ। କିନ୍ତୁ କିନ୍ତୁ କିଛି ସମୟ ପରେ ଦେଖିଲା, ଆକାଶରେ କଳା ବାଦଲ ଘୋଟି ଆସିଲା ଆଉ ତାର କିରଣକୁ ଢାଙ୍କି ଦେଲା। ତା ମନରେ ପୁଣି ପ୍ରଶ୍ନ, ଆରେ, ମେଘ ତାହେଲେ ମୋଠାରୁ ବି ବଳୁଆ? ସେ ମୋ ଆଲୁଅକୁ ଅଟକେଇ ଦଉଛି। ଇଚ୍ଛା ହେଲା, ମୁଁ ମେଘ ହେବି। ପ୍ରତିଥର ଗୋଟେ ନୂଆ ସ୍ଥିତିକୁ ଯାଉଛି ଆଉ ସେଠି ବି ଗୋଟେ ନୂଆ ସୀମା ଦେଖାଯାଉଛି। ଯାହାକୁ ସେ ସବୁଠୁ ବଡ଼ ଭାବୁଛି, ତା ଉପରେ ବି ଆଉ କାହାର ପ୍ରଭାବ ରହୁଛି। ଠିକ୍ କହିଲେ। ତ ସେ ମେଘ ହୋଇଗଲା ଆଉ ପ୍ରବଳ ବର୍ଷା କଲା। ଏତେ ବର୍ଷିଲା ଯେ ନଈ ନାଳ ସବୁ ଭର୍ତ୍ତି ହୋଇଗଲା, ବନ୍ୟା ଆସିଲା। ବାପରେ! ସେ ଭାବିଲା, ହଁ, ଏଥର ମୋତେ କିଏ ଅଟକେଇବ? ମୁଁ ହିଁ ସବୁଠୁ ଶକ୍ତିଶାଳୀ। କିନ୍ତୁ ପୁଣି କିନ୍ତୁ। ହଁ, ତା ନଜର ପଡ଼ିଲା ଗୋଟେ ବିଶାଳ ପର୍ବତ ଉପରେ। ଏତେ ବର୍ଷା ହେଉଛି, ପବନ ବହୁଛି, କିନ୍ତୁ ପର୍ବତଟା ଯେମିତି ଥିଲା ସେମିତି ଅଟଳ ହୋଇ ଠିଆ ହୋଇ ରହିଛି। ସ୍ଥିର। ତାକୁ ଦେଖି ଲାଗିଲା, ବାଃ, ପର୍ବତର କି ସହିବା ଶକ୍ତି, କି ସ୍ଥିରତା! ମୁଁ ପର୍ବତ ହେବି। ଏଥର ତାକୁ ସ୍ଥିରତା, ସହନଶୀଳତା ଭଲ ଲାଗିଲା। ଏହା ବି ଗୋଟେ ପ୍ରକାର ଶକ୍ତି ନା? ହଁ, ଅଲଗା ପ୍ରକାରର। ତ ସେ ପର୍ବତ ପାଲଟିଗଲା। ଶେଷରେ ବିରାଟ ବଡ଼, କେହି ହଲେଇ ପାରିବେନି, ଅଭେଦ୍ୟ। ସେ ଭାବିଲା, ବାସ୍, ଏଇଟା ହେଉଛି ଶକ୍ତିର ଶେଷ କଥା। ଏଥର ମୁଁ ଚିରକାଳ ଏମିତି ରହିବି। କିନ୍ତୁ ପୁଣି କିଛି ହେଲା କି? ହଁ, କିଛି ଦିନ ଗଲା ପରେ ସେ ତା ଦେହରେ ଗୋଟେ ମାନେ କମ୍ପନ ଅନୁଭବ କଲା। ଟକ୍ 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 ଶବ୍ଦ। ଲାଗିଲା କିଛି ଗୋଟେ ମୁନିଆ ଜିନିଷ ତାକୁ କାଟୁଛି। କଷ୍ଟ ବି ହେଲା। ସେ ଚମକି ପଡ଼ି ଦେଖିଲା। କ'ଣ ଦେଖିଲା? ଏଇଠି ଲାଗୁଛି କାହାଣୀ ପୁଣି ଗୋଟେ ପୁରା ଚକ୍ର ବୁଲିବାକୁ ଯାଉଛି। ଏକଦମ। ଯାହାକୁ ସେ ସବୁଠୁ ଶକ୍ତିଶାଳୀ ଭାବିଥିଲା, ତାକୁ ବି କିଏ ଜଣେ ଆଘାତ ଦଉଛି। କିଏ ସେ? ସେ ଦେଖିଲା ଜଣେ ସାଧାରଣ ପଥର କଟାଳି। ଆରେ, ହାତରେ ସେଇ ନିହଣ ଆଉ ହାତୁଡ଼ି, ତା ଦେହରୁ ପଥର କାଟୁଛି। ସେଇ ପଥର କଟାଳି, ଯିଏ ସେ ନିଜେ ଥିଲା। ବାଃ, କି ମୁହୂର୍ତ୍ତ! ସେଇ ମୁହୂର୍ତ୍ତରେ ତା ମନରେ ପୁରା ଗୋଟେ ଆଲୁଅ ଜଳିଗଲା। ଜ୍ଞାନ ଆସିଲା। ସେ ବୁଝିଲା, ଆରେ, ମୁଁ କାହାକୁ କାହାକୁ ଶକ୍ତିଶାଳୀ ଭାବୁଥିଲି? ପ୍ରକୃତରେ ତ ଏଇ ପଥର କଟାଳି ହିଁ ସବୁଠୁ ଶକ୍ତିଶାଳୀ। ସେ ଏ ପର୍ବତକୁ ବି ନିଜ ଇଚ୍ଛାରେ ଆକାର ଦେଇପାରୁଛି। ସେ ଶେଷ ଥର ପାଇଁ ଇଚ୍ଛା କଲା, ମୁଁ ପୁଣି ପଥର କଟାଳି ହେବାକୁ ଚାହୁଁଛି। ଏବଂ ତାହା ହିଁ ହେଲା। ସେ ପୁଣି ଫେରିଆସିଲା ନିଜ ମୂଳ ରୂପକୁ। ହଁ, ପୁଣି ପଥର କଟାଳି। କିନ୍ତୁ ଏଥର ସେ ପୂର୍ବ ପରି ନଥିଲା। କେମିତି? ତା ମନରେ ଆଉ ଅସନ୍ତୋଷ ନଥିଲା। ସେ ନିଜ କାମକୁ, ନିଜର ସେଇ ପଥର କାଟିବାର ଶକ୍ତିକୁ ଗୋଟେ ନୂଆ ନଜରରେ ଦେଖିଲା। ସେ ବୁଝିପାରିଲା ତାର ମୂଲ୍ୟ କ'ଣ, ଆଉ ସେ ବହୁତ ଗର୍ବ ଆଉ ଖୁସିରେ ନିଜ କାମ କଲା। ଏ କାହାଣୀଟା ସତରେ ଗୋଟେ ଚମତ୍କାର ବୃତ୍ତ। ଯୋଉଠୁ ଆରମ୍ଭ, ସେଇଠି ଶେଷ। ହଁ, କିନ୍ତୁ ଏଇଟା ଖାଲି ଫେରିବା ନୁହେଁ। ଏଇଟା ଗୋଟେ ପରିବର୍ତ୍ତନର ଯାତ୍ରା। ବାହାରର ରୂପ ନୁହେଁ, ଭିତରର ଦୃଷ୍ଟିର ପରିବର୍ତ୍ତନ। ଏକଦମ ଠିକ୍ କହିଲେ। ଏ କାହାଣୀର ସବୁଠୁ ବଡ଼ କଥା ହେଉଛି ଏ ଭିତରର ପରିବର୍ତ୍ତନ। ଦେଖନ୍ତୁ, ପରିସ୍ଥିତି ତ ସେଇଆ ରହିଲା। ଆଗରୁ ବି ସେ ପଥର କାଟୁଥିଲା, ଏବେ ବି କାଟୁଛି। କିନ୍ତୁ ତାର ଅନୁଭବ, ତାର ମନୋଭାବ ପୁରା ବଦଳିଗଲା। ଏଥିରୁ କ'ଣ ଜଣାପଡ଼ୁଛି? ଆମର ଖୁସି ବା ଶାନ୍ତି ବାହାର ଜିନିଷ ଉପରେ ଯେତିକି ନିର୍ଭର କରେ, ତାଠୁ ବହୁତ ବେଶୀ ନିର୍ଭର କରେ ଆମେ ସେ ଜିନିଷକୁ କେମିତି ଦେଖୁଛୁ, କେମିତି ଗ୍ରହଣ କରୁଛୁ। ଆପଣ ଯୋଉ ଅସନ୍ତୋଷର ଚକ୍ର କଥା କହୁଥିଲେ, ସେଇଟା ତ ଆମ ସମସ୍ତଙ୍କ ଜୀବନରେ କେତେବେଳେ ନା କେତେବେଳେ ଆସେ। ହଁ, ନିଶ୍ଚୟ। ସବୁବେଳେ ଲାଗେ ଅନ୍ୟ କାହାର ଜୀବନ ବେଶୀ ଭଲ, ଅନ୍ୟର କାମ ବେଶୀ ଗୁରୁତ୍ୱପୂର୍ଣ୍ଣ, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଆଉ କିଛି ମିଳିଗଲେ ବୋଧେ ସବୁ ଠିକ୍ ହେଇଯିବ। ହଁ, ସେଇ ଭାବନା। ଏ କାହାଣୀ କ'ଣ ସେଇ ଭାବନାକୁ ଭାଙ୍ଗିବାରେ ସାହାଯ୍ୟ କରୁଛି? ନିଶ୍ଚିତ ଭାବରେ। ଏଇଟା ସେଇ ଯୋଉ କୁହନ୍ତି ନା, ଅନ୍ୟ ପଟର ଘାସ ସବୁବେଳେ ଅଧିକ ସବୁଜ ଦିଶେ। ଏ କାହାଣୀ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି? ଦେଖନ୍ତୁ, ପଥର କଟାଳି ଧନୀ ହେଲା, ରାଜା ହେଲା, ସୂର୍ଯ୍ୟ, ମେଘ, ପର୍ବତ ବି ହେଲା। ପ୍ରତିଟି ସ୍ଥିତିରେ କିଛି ଭଲ ଥିଲା, କିନ୍ତୁ କିଛି ଅସୁବିଧା ବା ସୀମା ବି ଥିଲା। ହଁ, କିଛି ନା କିଛି ଅଭାବ ରହିଯାଉଥିଲା। ହଁ, ଧନୀର କ୍ଷମତା କମ୍, ରାଜା ସୂର୍ଯ୍ୟ ଆଗରେ ହାରିଗଲା, ସୂର୍ଯ୍ୟକୁ ମେଘ ଘୋଡ଼େଇ ଦେଲା, ମେଘ ପର୍ବତକୁ କିଛି କରିପାରିଲାନି, ଆଉ ଶେଷରେ ସେଇ ଅଟଳ ପର୍ବତକୁ ବି ଜଣେ ସାଧାରଣ ପଥର କଟାଳି କାଟିଲା। ତେଣୁ କୌଣସି ବି ସ୍ଥିତି ନିଜ ଭିତରେ ସମ୍ପୂର୍ଣ୍ଣ ବା ସବୁଠୁ ଭଲ ନୁହେଁ। ସବୁର ନିଜ ନିଜ ଜାଗା ଅଛି, ନିଜ ନିଜ ମହତ୍ତ୍ୱ ଅଛି। କିନ୍ତୁ ସେ ଯେତେବେଳେ ଶେଷରେ ଭାବିଲା ପଥର କଟାଳି ହିଁ ସବୁଠାରୁ ଶକ୍ତିଶାଳୀ, ଏଇଟା ଟିକେ ଅଜବ ଲାଗୁନି? ମାନେ ରାଜା ବା ସୂର୍ଯ୍ୟ ପାଖରେ ଯେଉଁ ପ୍ରକାର ଶକ୍ତି ଥିଲା, ସେଇଟା ତ ପଥର କଟାଳି ପାଖରେ ନାହିଁ। ଭଲ ପ୍ରଶ୍ନଟି ପଚାରିଲେ। ଏଇଠି ଶକ୍ତିର ଅର୍ଥଟା ଟିକେ ଅଲଗା। କେମିତି ଅଲଗା? ଦେଖନ୍ତୁ, ଆମେ ସାଧାରଣତଃ ଶକ୍ତି କହିଲେ ବୁଝୁ କ୍ଷମତା, ପାୱାର, ପ୍ରଭାବ, ବାହ୍ୟ ବଳ। କିନ୍ତୁ ଏଠି ପଥର କଟାଳିର ଶକ୍ତି ହେଉଛି କିଛି ନୂଆ ତିଆରି କରିବାର ଶକ୍ତି, ରୂପ ଦେବାର ଶକ୍ତି। ଓହୋ, ସୃଜନର ଶକ୍ତି। ହଁ, ସେଇଆ। ସେ ନିଜ କୌଶଳ, ନିଜ ପରିଶ୍ରମ ଆଉ ଧୈର୍ଯ୍ୟ ବଳରେ ଗୋଟେ କଠିନ ନିର୍ଜୀବ ପଥରକୁ ଆକାର ଦେଉଛି, ତାକୁ କାମରେ ଲାଗିବା ଭଳି କରୁଛି। ହଁ, ଏ କଥା ତ ଠିକ୍। ସେ ବାସ୍ତବ ଦୁନିଆ ଉପରେ ନିଜର ପ୍ରଭାବ ପକାଉଛି, ନିଜ ହାତରେ କିଛି ଗଢ଼ୁଛି। ଏଇଟା ହୁଏତ ସୂର୍ଯ୍ୟର ତେଜ ଭଳି ଚମକୁ ନଥାଇପାରେ, କିନ୍ତୁ ଏହା ବହୁତ ବାସ୍ତବ, ବହୁତ ମୌଳିକ ଗୋଟେ ଶକ୍ତି। ବାଃ, ଏମିତି ଭାବିଲେ ତ କଥାଟା ପୁରା ଅଲଗା ଲାଗୁଛି। ତାହେଲେ ପ୍ରକୃତ ଶକ୍ତି ଖାଲି ପଦବୀରେ ନାହିଁ? ନା, ବରଂ ନିଜ କାମରେ ପାରଦର୍ଶିତା ହାସଲ କରିବା ଆଉ ସେଇ କାମର ମୂଲ୍ୟକୁ ବୁଝିବାରେ ଅଛି। ଏଇଟା ତ ଆଜିକା ଦିନ ପାଇଁ ଭାରି ଜରୁରୀ କଥା। ବହୁତ ଜରୁରୀ। ଆଜିକା ଦୁନିଆରେ ଆମେ ସଫଳତାକୁ କେମିତି ମାପୁଛେ? କିଏ କେତେ ବଡ଼ ପୋଷ୍ଟରେ ଅଛି, କାହା ପାଖରେ କେତେ ପଇସା ଅଛି, କାହାର କେତେ ନାଁ ଡାକ ଅଛି। ହଁ, ଆଉ ସୋସିଆଲ ମିଡିଆରେ ତ ସବୁବେଳେ ସେଇ ତୁଳନା। ଅନ୍ୟମାନଙ୍କର ଭଲ ଭଲ ମୁହୂର୍ତ୍ତ ଦେଖିକି ଆମକୁ ନିଜ ଜୀବନଟା ବେକାର ଲାଗେ। ଠିକ୍ ସେଇଆ। ଯେମିତି ପଥରକଟାଳିକୁ ନିଜ କାମ ପ୍ରଥମେ ତୁଚ୍ଛ ଲାଗୁଥିଲା। କିନ୍ତୁ ଏ କାହାଣୀ ଆମକୁ ମନେ ପକାଇ ଦେଉଛି ଯେ ପ୍ରତ୍ୟେକ କାମର ଗୁରୁତ୍ୱ ଅଛି। ଜଣେ ଶିକ୍ଷକ ହେଉ, ଚାଷୀ ହେଉ, କାରିଗର ହେଉ, ଘରେ କାମ କରୁଥିବା ମହିଳା ହୁଅନ୍ତୁ ବା ସଫାଇ କରୁଥିବା ଲୋକ, ସମସ୍ତଙ୍କ କାମର ମୂଲ୍ୟ ଅଛି। ପ୍ରଶ୍ନ ହେଉଛି, ଆମେ ନିଜେ ନିଜ କାମର ସେଇ ମୂଲ୍ୟକୁ ଚିହ୍ନି ପାରୁଛେ କି ନାହିଁ? ଆମେ ନିଜ କୌଶଳକୁ ସମ୍ମାନ ଦେଉଛେ କି ନାହିଁ? ଆଉ ସେ କାମକୁ ନିଷ୍ଠାର ସହ କରୁଛେ କି ନାହିଁ? ହଁ, ଧୈର୍ଯ୍ୟ, ନିଷ୍ଠା ଆଉ ବିଶ୍ୱାସର ସହ। ଏ କଥାଟା ସତରେ ଭାବିବା କଥା। ଆମେ ଖାଲି ବାହାରୁ ସ୍ୱୀକୃତି ଖୋଜୁ, କିନ୍ତୁ ନିଜ କାମରୁ ଯୋଉ ଆତ୍ମସନ୍ତୋଷ ମିଳିବା କଥା, ସେଇଟା ବେଳେବେଳେ ହଜିଯାଏ। କାହାଣୀ ଶେଷରେ ଯେଉଁ ବାକ୍ୟ ଅଛି, ଆପଣ ଯିଏ ସେଥିପାଇଁ ଗର୍ବ କରନ୍ତୁ ଆଉ ନିଜ ଜୀବନକୁ ଧୈର୍ଯ୍ୟ, ଶକ୍ତି ଓ ବିଶ୍ୱାସ ସହ ଗଢ଼ନ୍ତୁ, ଏଇଟା ଖାଲି ଉପଦେଶ ନୁହେଁ, ଗୋଟେ ଆହ୍ୱାନ ଭଳି ଲାଗୁଛି। ନିଶ୍ଚୟ। ଏଥିରେ ଦୁଇଟା ମୁଖ୍ୟ କଥା ଅଛି। ଗୋଟେ ହେଲା ଆତ୍ମଗ୍ରହଣଶୀଳତା, ମାନେ ନିଜକୁ ଗ୍ରହଣ କରିବା। ହଁ, ମୁଁ ଯେମିତି ଅଛି ସେମିତି ଠିକ୍। ଆଉ ଦ୍ୱିତୀୟଟି ହେଲା ଆତ୍ମପ୍ରଭାବକାରିତା, ମାନେ ନିଜ ଜୀବନକୁ ନିଜେ ଗଢ଼ିବାର ଦକ୍ଷତା ଆଉ ଦାୟିତ୍ୱ। ଏଥିପାଇଁ ଧୈର୍ଯ୍ୟ ଦରକାର, କାରଣ କିଛି ବି ଭଲ ଜିନିଷ ଗଢ଼ିବାକୁ ସମୟ ଲାଗେ। ଶକ୍ତି ଦରକାର, ମାନସିକ ଶକ୍ତି, ବାଧାବିଘ୍ନ ସହିବା ପାଇଁ। ଆଉ ସବୁଠୁ ବେଶୀ ଦରକାର ବିଶ୍ୱାସ। ନିଜ ଉପରେ ଆଉ ନିଜ କାମ ଉପରେ ବିଶ୍ୱାସ, ନା? ହଁ, ଏକଦମ। ଏ ଯୋଉ ନୀତି କଥା ଗପଗୁଡ଼ିକ, ଏଗୁଡ଼ିକରେ ଏତେ ପ୍ରଭାବ କାହିଁକି ରହେ? ପିଲାବେଳେ ଶୁଣିଥିଲେ ବି ବଡ଼ ହେଲେ ମନେ ଥାଏ। ହଁ, ଏହାର କାରଣ ଅଛି। ଗୋଟେ ତ ହେଲା, ଏ କାହାଣୀଗୁଡ଼ିକ ସାଧାରଣତଃ ବହୁତ ସରଳ ଭାଷାରେ ଥାଏ, ବଡ଼ ବଡ଼ କଥାକୁ ସହଜରେ ବୁଝେଇ ଦିଏ। ଆଉ ଗୋଟେ କାରଣ ହେଲା, ଏଗୁଡ଼ିକ ଆମ ସମସ୍ତଙ୍କର ଅନୁଭୂତି ସହ କେଉଁଠି ନା କେଉଁଠି ଯୋଡ଼ି ହୋଇଥାଏ। ଯେମିତି ଇଚ୍ଛା, ଲୋଭ, ଅସନ୍ତୋଷ, ଖୁସି ଖୋଜିବା, ଏସବୁ ତ ସମସ୍ତଙ୍କ ଜୀବନରେ ଥାଏ। ହଁ, ସେଥିପାଇଁ ଆମେ ନିଜକୁ ରିଲେଟ୍ କରିପାରୁ। ଠିକ୍। ଆଉ ଏଗୁଡ଼ିକ ଆମ ଭାବନାକୁ ଛୁଏଁ। ଆମେ ଚରିତ୍ର ସହ ଏକାତ୍ମ ହୋଇଯାଉ, ତେଣୁ ଶିକ୍ଷାଟା ଭଲ ଭାବେ ମନେ ରହିଯାଏ। ଆଉ ଆମକୁ ନିଜ ବିଷୟରେ ଭାବିବାକୁ ବାଧ୍ୟ କରେ, ନା? ହଁ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ଆତ୍ମପ୍ରତିଫଳନ। ଆମେ ନିଜ ଜୀବନ, ନିଜ କାମ, ନିଜ ଭାବନା ବିଷୟରେ ଚିନ୍ତା କରୁ। ଏ ଆତ୍ମପ୍ରତିଫଳନ କଥା ଯେତେବେଳେ ଉଠିଲା, ଆଉ ଗୋଟେ କଥା ମନକୁ ଆସୁଛି। ପଥର କଟାଳି ଯେତେବେଳେ ନିଜକୁ ଚିହ୍ନିଲା, ନିଜ ମୂଳ ରୂପକୁ ଫେରିଲା, ସେତେବେଳେ ଯାଇ ତାକୁ ଶାନ୍ତି ମିଳିଲା। ଏଇଟା କ'ଣ କହୁଛି? ଯେ ନିଜର ପ୍ରକୃତ ସ୍ୱଭାବ ବା ସ୍ୱଧର୍ମକୁ ଜାଣିବା ଆଉ ସେଇ ଅନୁସାରେ ବଞ୍ଚିବା ହିଁ ଶାନ୍ତିର ରାସ୍ତା। ଏହା ଏକ ବହୁତ ଗଭୀର କଥା। ଅନେକ ଦର୍ଶନରେ ଏକଥା କୁହାଯାଇଛି। ଯେତେବେଳେ ଆମେ ନିଜର ପ୍ରକୃତ ପ୍ରକୃତି, ନିଜର ଦକ୍ଷତାକୁ ଚିହ୍ନି ସେହି ଅନୁସାରେ କାମ କରୁ, ସେତେବେଳେ ଗୋଟେ ସନ୍ତୁଳନ ଆସେ। କିନ୍ତୁ ଯେତେବେଳେ ଆମେ ଅନ୍ୟ କାହା ପରି ହବାକୁ ଚେଷ୍ଟା କରୁ ବା ସମାଜ ଚାପରେ ନିଜ ଇଚ୍ଛା ବିରୁଦ୍ଧରେ ଯାଉଁ, ସେତେବେଳେ ମନର ଅଶାନ୍ତି ଆସେ। ଯେମିତି ପଥର କଟାଳି କ୍ଷେତ୍ରରେ ହେଉଥିଲା। ହଁ, ସେ ଧନୀ, ରାଜା, ସୂର୍ଯ୍ୟ ହେଇ ବାହାରକୁ ସଫଳ ଦିଶୁଥିଲା, କିନ୍ତୁ ଭିତରେ ଖୁସି ନଥିଲା, କାରଣ ସେଇଟା ତାର ନିଜ ଜାଗା ନଥିଲା। ଯେବେ ସେ ନିଜ ମୂଳକୁ ଫେରିଲା ଆଉ ତାର ମୂଲ୍ୟ ବୁଝିଲା, ସେତେବେଳେ ଯାଇ ଶାନ୍ତି ପାଇଲା। ବାহ! ତେବେ ଆଜିର ଏହି ଆଲୋଚନାରୁ ମୁଖ୍ୟ କଥାଗୁଡ଼ିକ କ'ଣ ରହିଲା, ଯାହାକୁ ଆମେ ସହଜରେ ମନେ ରଖିପାରିବା? ମୋତେ ଲାଗୁଛି କିଛି ମୁଖ୍ୟ ଶିକ୍ଷା ହେଲା, ପ୍ରଥମତଃ, ବାହାରର ପରିସ୍ଥିତି ବଦଳିବା ଅପେକ୍ଷା ଭିତରର ଦୃଷ୍ଟିକୋଣ ବଦଳିଲେ ପ୍ରକୃତ ଶାନ୍ତି ମିଳେ। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟତଃ, ସବୁବେଳେ ଅନ୍ୟମାନଙ୍କ ସହ ତୁଳନା କରିବା ଆଉ ଅଧିକ ପାଇବାର ଲୋଭ ରଖିବା, ଏଇଟା ଅସନ୍ତୋଷର ଗୋଟେ ନ ସରିବା ଚକ୍ର। ହୁଁ ଠିକ୍। ତୃତୀୟ କଥା, ପ୍ରକୃତ ଶକ୍ତି ଖାଲି ପଦବୀରେ ନାହିଁ, ନିଜ କାମରେ ନିପୁଣତା, କିଛି ନୂଆ ଗଢ଼ିବା ଆଉ ନିଜ କାମର ମୂଲ୍ୟକୁ ବୁଝିବାରେ ବି ଅଛି। ଯେମିତି ପଥର କଟାଳିର ଶକ୍ତି। ହଁ, ଆଉ ଶେଷ କଥା, ନିଜର ଯାହା ବି ଭୂମିକା ବା ଦକ୍ଷତା ଅଛି, ତାକୁ ଗ୍ରହଣ କରିବା ଆଉ ସେଥିରେ ଗର୍ବ କରିବା, ଏଇଟା ହିଁ ପ୍ରକୃତ ଆତ୍ମସମ୍ମାନ ଓ ଖୁସି ଦିଏ। ଏ ସିଦ୍ଧାନ୍ତଗୁଡ଼ିକ ସତରେ ଭାରି ଶକ୍ତିଶାଳୀ। ନିଜକୁ ଗ୍ରହଣ କରିବା, ନିଜ କାମକୁ ଭଲ ପାଇବା ଆଉ ଭିତର ମୂଲ୍ୟ ଖୋଜିବା, ବାহ! ହଁ, ତେବେ ଆମେ ଆଲୋଚନା ଶେଷ କରିବା ଆଗରୁ ଶ୍ରୋତାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯିବା କି? ହଁ, ନିଶ୍ଚୟ, ଭଲ ହେବ। ଏ କାହାଣୀ ଆମକୁ ଭାବିବାକୁ ବାଧ୍ୟ କରୁଛି ଯେ ଆମ ନିଜ ଜୀବନରେ ପ୍ରକୃତ ଶକ୍ତି ବା ପ୍ରଭାବର ଅର୍ଥ କ'ଣ? ଆମେ ଯେତେବେଳେ ଭାବୁ ଯେ ମୁଁ ଶକ୍ତିଶାଳୀ ହେବି, ଆମେ ପ୍ରକୃତିରେ କ'ଣ ଚାହୁଁ? ଏଇଟା କ'ଣ ଖାଲି ବାହାରର ପଦବୀ, ପଇସା, କଣ୍ଟ୍ରୋଲ, ଯେମିତି ପଥର କଟାଳି ପ୍ରଥମେ ଚାହୁଁଥିଲା, ନା ଏହା କିଛି ଅଲଗା, ଯେମିତି ସେ ଶେଷରେ ବୁଝିଲା, ନିଜ କାମରେ ପୁରା ପାରଙ୍ଗମ ହେବା, କଷ୍ଟ ସମୟରେ ଧୈର୍ଯ୍ୟ ରଖିବା, କିମ୍ବା ନିଜ କାମ ଦ୍ୱାରା ଦୁନିଆରେ କିଛି ଭଲ ପ୍ରଭାବ ପକାଇବା? ବାସ୍ତବିକ। ଆମ ପାଇଁ ପ୍ରକୃତ ଶକ୍ତିର ମାନେ କ'ଣ, ଏହା ବିଷୟରେ ଟିକେ ଭାବିବା ଦରକାର, ନୁହେଁ କି? ନିଶ୍ଚିତ ଭାବରେ, ଏ ପ୍ରଶ୍ନଟା ଭାରି ମହତ୍ତ୍ୱପୂର୍ଣ୍ଣ। ଏହାର ଉତ୍ତର ହୁଏତ ସମସ୍ତଙ୍କ ପାଇଁ ଅଲଗା ହେବ, କିନ୍ତୁ ଏ ବିଷୟରେ ଚିନ୍ତା କରିବାଟା ନିଜେ ହିଁ ବହୁତ ମୂଲ୍ୟବାନ। ତେବେ ଆଜି ପାଇଁ ଆମେ ଏତିକିରେ ରହିବା। ଆଶା କରୁଛୁ ପଥର କଟାଳିର ରୂପାନ୍ତରଣ କାହାଣୀ ଆଉ ଆମର ଏ ଆଲୋଚନା ସମସ୍ତଙ୍କୁ ଭଲ ଲାଗିଥିବ ଆଉ କିଛି ନୂଆ କଥା ଭାବିବାକୁ ମିଳିଥିବ। ହଁ, ନିଶ୍ଚୟ। ପୁଣି ଦେଖାହେବ ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର। ନମସ୍କାର।